ଦେଖନ୍ତୁ ଆଜି ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଆମର ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ସହିତ ନବକିଶୋର ଦାସ ତାଙ୍କୁ ଗୁଳିମାଡ଼ ହୋଇଛି। ସେ ହସ୍ପିଟାଲ ଅଛନ୍ତି। ଆମେ ବାଲେଶ୍ୱରବାସୀ, ଆମେ ବାଲେଶ୍ୱର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍, ବାଲେଶ୍ୱର ମ୍ୟୁନିସିପାଲ ସମସ୍ତ କାଉନସିଲର ଆମେ ଝାଡ଼େଶ୍ୱର ମନ୍ଦିର ଯାଇଥିଲୁ। ସେଠି ଦୀପଦାନ କଲୁ। ସେଠି ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜାପି କଲୁ। ତାଙ୍କୁ ଜଲ୍ଦି କିପରି ଭାବରେ ସେ ସୁସ୍ଥ ହେବେ। ଏବଂ ଆଜି ଆମେ ଭୁଜା ଖିଆ ପୀର ବାବାଙ୍କ ପାଖରେ ଅଛୁ। ଏଠି ମାନ୍ୟତା ଅଛି ଯେ ଏଠି ଯାହା ମାଗନ୍ତି ବାବା କାହାରି ହାତକୁ କେବେ ଫେରି ନାହାନ୍ତି। ସେ ବିଶ୍ୱାସ ନେଇ ଆମେ ସମସ୍ତେ ଆସୁଛୁ। ଆମେ ଏଠି ମାନସିକ କରି ବାବାଙ୍କ ପାଖରେ ବାନ୍ଧିବୁ ଯେ ଆମ ମନ୍ତ୍ରୀଙ୍କର, ନବକିଶୋର ଭାଇଙ୍କର ଜଲ୍ଦି ସେ ସୁସ୍ଥ ହୋଇଯାଆନ୍ତୁ। ଆପଣ ମନେଥିବ ଗତ ବାଇ ଇଲେକ୍ସନ୍ ସମୟରେ ନବ ଭାଇ ଏଇ ଏରିଆର ଦାୟିତ୍ୱରେ ଥିଲେ ଏବଂ ଲୋକମାନଙ୍କ ସ୍ନେହ ଶ୍ରଦ୍ଧା ସେ ପାଇପାରିଥିଲେ। ଆଜି ବାବାଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ ବାବା ଭୁଜା କିଆରୀଙ୍କ ପାଖରେ ସେ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ, ସ୍ୱାଭାବିକ ଜୀବନ ଆସନ୍ତୁ ଏବଂ ଆମ ସହିତ ମିଶି ପୁଣି ଓଡ଼ିଶାର କାମ କରନ୍ତୁ, ଲୋକଙ୍କର ସେବା ସେ କରନ୍ତୁ। ଆଲମ ଭାଇ ସାଇଡ଼ ଦେଇଦେବ। ଆଜ୍ଞା।